ତୁ ଛୁଟି ଅଛି ତ କିଛି ଚଟପଟା କରିବା, ଆଜି ବନେଇବି ମୁଁ ଚାଟ୍। ଚାଟ୍ ବନେଇବା ପାଇଁ ମୁଁ ପ୍ରଥମେ କିଛି ଆଳୁ ଆଉ ମଟରକୁ ନେଇଯାଉଛି, ତା ଉପରେ କିଛି ଲୁଣ ଦେଇକି ପାଣି ଦେଇକି ତାକୁ ସିଝେଇ ଦେବା। ଆଳୁ ଆଉ ମଟରକୁ ମୁଁ ଅଲଗା କରି ନେଇଛି, ଦେଖନ୍ତୁ ଏବେ ଆଳୁ ଗୁଡ଼ିକ ମୋର ସିଝି ଯାଇଛି, ତ ଆଳୁ ଗୁଡ଼ିକ ମୁଁ ଚକୁଟି ନେଉଛି ଗୋଟିଏ କଣ୍ଟା ଚାମଚ ସାହାଯ୍ୟରେ। ଗ୍ୟାସରେ ଗୋଟିଏ କଡ଼େଇ ବସେଇଛି, କଡ଼େଇଟି ତାତି ଗଲା ପରେ ତା ଦେହରେ କିଛି ସନଫ୍ଲାୱାର ଅଏଲ୍ ନେଉଛି। ତେଲ ତାତି ଗଲା ପରେ ମୁଁ କିଛି ଜିରା ନେଇଛି, ଯେଉଁଟାକି ଲୁଲୁର ଚିମେନ୍ ସିଡ୍, ମୁଁ ତାକୁ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଉଛି। ଜିରା ଫୁଟିକି ଭାସିଲାଣି, ଦେଖନ୍ତୁ ଜିରା ଫୁଟିଗଲା ପରେ ମୁଁ ପିଆଜ କାଟିକି ରଖିଥିଲି, ତା ଦେହରୁ ଅଧା ପିଆଜ ନେଉଛି, ଯେଉଁଟାକି ମୋର ଦୁଇଟା ପିଆଜ କାଟିଥିଲି, ଗୋଟେ ପିଆଜ ଏଠି ନେଇଯାଉଛି। ପିଆଜକୁ ଏବେ ଭାଜି ନେବା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଟିକିଏ ମୋର ଭାଜି ହେଇଗଲାଣି, ତା ଦେହରେ ମୁଁ ଅଦା ରସୁଣ ପେଷ୍ଟ ନେଉଛି। ଅଦା ରସୁଣ ପେଷ୍ଟ ସହିତ ମୁଁ ଦୁଇଟି ଲଙ୍କା ମଧ୍ୟ ବାଟି ଦେଇଥିଲି, କଞ୍ଚା ଲଙ୍କା, ତାକୁ ଏବେ ଭଲ କରି ମିକ୍ସ କରି ନେବା। ମସଲାକୁ କଷି ନେବା ଭଲ କରି। ମସଲା କଷି ହେଇଗଲା ପରେ ମୁଁ ତା ଦେହରେ ଲଙ୍କା ଗୁଣ୍ଡ ନେଉଛି, ଆଉ ଟିକିଏ ହଳଦୀ ଗୁଣ୍ଡ ନେଉଛି, ତାକୁ ପୁଣି ଭଲ କରି ତା ଦେହରେ ମିକ୍ସ କରି ନେବା। ମିକ୍ସ ହେଇଗଲା ପରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ତାପରେ ଟମାଟୋ ପକାଇ ନେବା। ମୁଁ ଟମାଟୋ କାଟିକି ରଖିଥିଲି, ଟମାଟୋ ପକାଇ ଦେଉଛି ଏକାଥରେ। ମୁଁ ଲୁଣ ନେଇଛି, ପଛରେ ଲୁଣ ପକାଇବା ଦରକାର ନାହିଁ, ଖାଲି ବିଟ ଲୁଣ ଯାହା ପକାଇବା ସ୍ମେଲ୍ ପାଇଁ। ତାପରେ ଗୋଟେ ଢାଙ୍କୁଣୀ ସାହାଯ୍ୟରେ ଘୋଡ଼େଇ ଦେବା। ତା'ପରେ କିଛି ଖାଇବା ରଙ୍ଗ ଯେଉଁଟାକି ରେଡ୍ କଲର୍ ନେଉଛି, ଟିକିଏ ସୁନ୍ଦର ଦେଖାହେବା ପାଇଁ, କିନ୍ତୁ ଦେହ ପାଇଁ ଏଇଟା ଭଲ ନୁହେଁ, ଏଇଟା ଆପଣ ସ୍କିପ୍ କରିପାରିବେ। ସାଲ ଚାଟ୍ ମସଲା ନେଉଛି, ଆଉ ପୂର୍ବରୁ ମୁଁ ଟମାଟୋ ସସ୍ ପକାଇଥିଲି, ଯେଉଁଟାକି ମୋ ସୁଟିଂ ହେଇନି। ଆପଣ ଟମାଟୋ ସସ୍ ପକାଇ ନେବେ, ନହେଲେ ଆପଣ ପଛରେ ବି ଆଡ଼୍ କରିପାରିବେ ଟମାଟୋ ସସ୍। ମସଲାଟା ଏବେ କଷି ହେଇଗଲାଣି, ତାପରେ ମୁଁ ତେନ୍ତୁଳି ରସ ବାହାର କରି ରଖିଥିଲି, ଯେଉଁଟାକି କୟାଁ ବି କହନ୍ତି, କେଉଁଠି ଓଡ଼ିଶାରେ କେଉଁଠି ତେନ୍ତୁଳି କହନ୍ତି, କେଉଁଠି କୟାଁ କହନ୍ତି ଠିକ୍ ନାହିଁ। ତ ସେଇଟା କିନ୍ତୁ ଚାଟ୍ର ଗୋଟେ ବହୁତ ମେନ୍ ମସଲା କହିଲେ ଚଳେ, ଏଇଟା ବିନା ଚାଟ୍ ଭଲ ଲାଗିବନି, ତ ଏଇଟା ଚାଟ୍ରେ ନିହାତି ଦରକାର। ସେଥିପାଇଁ ମୁଁ ସେଥିରୁ ଦୁଇ ଚାମଚ ରସ ଦେଇଦେଲି, ତାପରେ ଏଇଟା ଭଲକି କଷି ହେଇଗଲାଣି। ମୁଁ ଏବେ ଆଳୁ ଆଉ ଚକୁଟି ଯେଉଁ ରଖିଥିଲି ମଟର, ତାକୁ ତା ଦେହରେ ନେଇଯାଉଛି, ତାକୁ ତା ଦେହରେ ପକାଇ ଭଲକି କଷି ନେବା। ଏଇଟା ଟିକିଏ ଶୁଖିଲା ଶୁଖିଲା ହେଇଛି, ଆମେ ତାକୁ ଟିକିଏ ପାଣିଆ କରିବା, ସେଥିପାଇଁ ମୁଁ ପାଣି ଦେଉଛି, ପାଖାପାଖି ଦେଢ଼ ଗ୍ଲାସ୍ ପାଖାପାଖି ପାଣି ଦେଉଛି, ତାକୁ ଭଲ କରି ତାପରେ ମିଶାଇ ଦେବା। ମିଶିଗଲା ପରେ ତାକୁ ଫୁଟିବା ପର୍ଯ୍ୟନ୍ତ ଛାଡ଼ିବା, ଫୁଟିକି ତା'ର ଯେମିତି ଗୋଟେ ଟିକିଏ ବଳିଆ ହେବ, ପୁରା ବଳିଆ ହେବନି କି ପୁରା ପାଣିଆ ହେବନି, ସେମିତି ହେବା ପର୍ଯ୍ୟନ୍ତ ଆମେ ତାକୁ ଢାଙ୍କୁଣୀ ଦେଇ ବସାଇ ଦେବା। ଢାଙ୍କୁଣୀ ଖୋଲି ମଝିରେ ମଝିରେ ଚେକ୍ କରି ନେଉଥିବେ, ମୋର ଏବେ ଏଇଟା ପ୍ରସ୍ତୁତ ହୋଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରି ନେବା। ଉପରେ ପକାଇବା ପାଇଁ ମୁଁ ଏଠି କିଛି କାକୁଡ଼ି ଆଉ ପିଆଜ ନେଇଛି, କିଛି ସେଉ ଗାଣ୍ଠିଆ ନେଇଛି, କିଛି ବାଦାମ ଭଜା ନେଇଛି, ଏଇଟା ସେ କୟାଁ ରସ ଯେଉଁଟା ତେନ୍ତୁଳି ରସ ଯେଉଁଟା ବଳିଥିଲା ସେଇଟା, ଆଉ ଟିକିଏ କଟା କଞ୍ଚା ଲଙ୍କା ଆଉ ଲେମ୍ବୁ ଗୋଟେ ଫାଳ, କିଛି ଧନିଆ ପତ୍ର କାଟିକି ନେଇଛି, ନେଇଛି ନଡ଼ିଆର କୋରା କୋରା ନଡ଼ିଆ, ଅଳ୍ପ କିଛି ଦହି ନେଇଛି, ପାମ୍ପଡ଼କୁ ଭାଜି କରି ନେଇଛି, ଆପଣ ଛାଣିକି ବି ନେଇପାରିବେ ଯେମିତି ବି ନିଅନ୍ତୁ। ଚାଟ୍ ମସଲା ଏବଂ ବିଟ ଲୁଣ, ପ୍ରଥମେ ପ୍ଲେଟ୍ଟିରେ ମୁଁ ଯେଉଁ ଆଳୁ ଆଉ ମଟରର ମସଲା ବନେଇକି ରଖିଥିଲି ତାକୁ ନେଇଯାଉଛି। ଚାଟ୍ଟାକୁ ବାଢ଼ି ଦେଲା ପରେ ଆମେ ଯେଉଁ ଚାଟ୍କୁ ଚଟପଟା କରିବା ପାଇଁ ଯେଉଁ ସବୁ ମସଲା ମୁଁ ତଳେ ରଖିଛି ଦେଖିପାରୁଥିବେ, ସେସବୁ ଆମେ ଏବେ ପକାଇବା। ପ୍ରଥମେ କାକୁଡ଼ି ଆଉ ପିଆଜ ପକାଇ ନେବା, ପିଆଜ ଦେଇଦେଲି, ଏ ଧନିଆ ପତ୍ର ଟିକିଏ ଦେବା, ଧନିଆ ପତ୍ର ବାସ୍ନାଟା ବହୁତ ଭଲ ଲାଗେ। ଲଙ୍କା ଦେଇଦେବା, ଟିକିଏ ରାଗ ରାଗ ହେଲେ ବଢ଼ିଆ ଲାଗିବ, କାହିଁକିନା ଏଇଟା ପୁରା ଖଟା ଖଟା ହେଉଛି, ତ ଲଙ୍କା ଦେବାଟା ନିହାତି ଜରୁରୀ। ମୁଁ ଟିକିଏ ଲେମ୍ବୁ ଦେଲି, ନଡ଼ିଆ କୋରା ମଧ୍ୟ ଦେଉଛି, ତାପରେ ମୁଁ ଦହି ଦେଇଦେବା ଟିକିଏ, ତାପରେ ତେନ୍ତୁଳି ରସ ଟିକିଏ ଦେଇଦେବା, ସେଉ ଗାଣ୍ଠିଆ ଯେଉଁ ବନେଇଥିଲି ସେଇଟା ଦେଉଛି, ସେଉ ଗାଣ୍ଠିଆଟା ଭଜା ବାଦାମ ଦେଇଦେବା, ଯେଉଁଟା ଭଜା ହେଉ ଛଣା ବାଦାମ ହେଉ ଯେଉଁଟା ଆପଣଙ୍କୁ ପସନ୍ଦ ସେଇଟା ଦେଇପାରିବେ। ଚାଟ୍ ମସଲା ଟିକିଏ ପକାଇବା, ଚାଟ୍ ମସଲା ପକାଇ ଦେବା ତା'ର ବଢ଼ିଆ ବାସ୍ନାଟା ଆସିଥାଏ। ବିଟ ଲୁଣ ଟିକିଏ ଦେବା,
ତାପରେ ପାମ୍ପଡ଼କୁ ତା ଦେହରେ ଭାଙ୍ଗିକି ପକାଇ ଦେଉଛି ଚୁନା ଚୁନା କରିକି। ଏବେ ପ୍ରସ୍ତୁତ ହୋଇଯାଇଛି ମୋର ଚାଟ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ପ୍ଲିଜ୍ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚାଟ୍ ବନେଇକି ନିଜ ଘରେ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସକୁ ଯାଇ କମେଣ୍ଟ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଶା କରୁଛି ଭଲ ଲାଗିବ, ନିହାତି ଟ୍ରାଏ ନିହାତି କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ମୁଁ ଓମାନର ଟ୍ରିପ୍ ଆପଣଙ୍କ ସହିତ ସେୟାର କରିବି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ସାଙ୍ଗେ ସାଙ୍ଗେ ଓମାନର ଟ୍ରିପ୍ ଆପଣଙ୍କୁ ମିଳିଯିବ। ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।